ଧର୍ମରେ ଓମ୍ ଶବ୍ଦର ପ୍ରୟୋଗ ବହୁଳ ପରିମାଣରେ ହୋଇଥାଏ। ଯେତେବେଳେ ମୁନି ଋଷିମାନେ ଆରାଧନା କରୁଥିଲେ ସେତେବେଳେ ଓମ୍ ଶବ୍ଦର ଉଚ୍ଚାରଣ କରୁଥିଲେ। ଓମ୍ ଶବ୍ଦର ଉଚ୍ଚାରଣ ହେଉଛି ଭଗବାନଙ୍କ ସହିତ ସଂଯୋଗ କରିବାର ଏକ ମାଧ୍ୟମ। ସମସ୍ତ ପୂଜାପାଠରେ ମନ୍ତ୍ର ଉଚ୍ଚାରଣ ହେବା ପୂର୍ବରୁ ଓମ୍ ଶବ୍ଦର ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଶବ୍ଦଟି କେତେ ପ୍ରଭାବଶାଳୀ ଆଉ ଏହାର ଉଚ୍ଚାରଣ ଶରୀର ଉପରେ କେଉଁଭଳି ଭାବରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯେତେବେଳେ ଓମ୍ ଶବ୍ଦର ଉଚ୍ଚାରଣ ହୋଇଥାଏ ସେତେବେଳେ ଶରୀରରୁ ଏକ ପ୍ରକାରର ଶକ୍ତି ଉତ୍ପନ୍ନ ହୋଇଥାଏ। ଧ୍ୟାନ କରିବା ସମୟରେ ଓମ୍ ଉଚ୍ଚାରଣ ଦ୍ୱାରା ବିଷାଦ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିମାନେ ନିୟମିତ ରୂପରେ ଓମ୍ ଉଚ୍ଚାରଣ କରନ୍ତି ସେମାନଙ୍କ ଶରୀରରେ ରକ୍ତ ପ୍ରବାହ ଠିକ୍ ଭାବରେ ହୋଇଥାଏ। ଓମ୍ ଶବ୍ଦର ପ୍ରଭାବ ହୃତ୍ପିଣ୍ଡ ଉପରେ ବହୁତ ଉତ୍ତମ ରୂପରେ ପଡ଼ିଥାଏ ଏବଂ ଏହାର ଉଚ୍ଚାରଣ କରିବା ମାତ୍ରେ ହୃତ୍ପିଣ୍ଡ ମଜବୁତ ହୋଇଥାଏ। ଓମ୍ ଶବ୍ଦ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଓ ଏହା କହିବା ଦ୍ୱାରା ଶରୀରରେ ଯେଉଁ କମ୍ପନ ସୃଷ୍ଟି ହୁଏ ତାହା ମେରୁଦଣ୍ଡର ଅସ୍ଥି ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ମେରୁଦଣ୍ଡକୁ ମଜବୁତ କରିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଶୋଇବାରେ ଅସୁବିଧା ହୁଏ ବା ଠିକ୍ରେ ନିଦ ହୁଏ ନାହିଁ, ଯଦି ସେମାନେ ଶୋଇବା ସମୟରେ ଓମ୍ ଉଚ୍ଚାରଣ କରନ୍ତି ତେବେ ସେମାନଙ୍କୁ ଭଲ ନିଦ ହେବାରେ ଏହା ସହାୟକ ହୋଇଥାଏ। ଓମ୍ ଚିହ୍ନକୁ ଯଦି ଘରର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଅଙ୍କାଯାଏ ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଗୃହକୁ ସବୁ ବିପଦରୁ ଦୂରେଇ ରଖିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟି ପଟ୍ଟ।